এটা দেখুন ଷୋହଳ ପହରି ଦେଖି ଯିବାର୍ ଲାଗି ଏଇଟା ରେଡ଼ି ହେଉଛୁ ଆମେ। ଏଇଟା ରେଡ଼ି ହେଇ ସାରିଲେନ। ଏଇଟା ମୋ ସିଷ୍ଟର ବବଲି ଆଉ ଏଇଟା ରଚନା ରେଡ଼ି ହେଉଛନ୍। ଏଇଟା ମୁଇଁ ତାଙ୍କର ସାଙ୍ଗେ ମସ୍ତି କରୁଛେ। ଯେଖିନି ସେ ଲିପଷ୍ଟିକ୍ ବେଶୀ ଲଗେଇଛନ୍ ବୋଲି କହେନି ଯେ ମୋର ଉପରେ ରାଗ ହଉଥିଲେ ଫେର୍ ଲଗଉଛନ୍ ଆର୍ କାଣା ମାନେ ଲଗଉଛନ୍। ଆଉ ଏଇଟା ମୁଇଁ ବାଲ୍ ଟିକେ ସେଟିଂ କରୁଛେ। ବାଲ୍ ଫେର୍ ସେଟିଂ କରି ସାରିଲାକେ ମୁଇଁ ଫେର୍ ସାଇଟ୍ ଦେନି ତାଙ୍କର ନୁ କେତେ କେଚେର କେଚେର ମୁଇଁ ଟିକେ ସାଇଟ୍ କରିବା ଲାଗେ ସାଇଟ୍ ନେଇ ହେଲେ ଫେର୍ ଏଇଟା ସାଇଟ୍ ହେଲାକେ ଫେର୍ ମୁଇଁ ଖସରି ଦେନି। দেখুন এটা মোর সান চাচি বাবুকে ধরিছন। এটা মোর সান চাচি সে ধরিছন আর বাবুকে গেল କରୁଛନ୍। ଆମେ ବାବୁ ପାଖେ ଆସିଲୁନି ସେ ଶୁଇବାକେ ହେଲାନ ହେଥିଲାଗି ଚୁପଚାପ ଅଛି କିଛି ନାଇଁ କହବାର୍ କି କିଛି ନାଇଁ ଏଇଟା କରବା ଚୁପଚାପ ଇଆଡ଼େ ସିଆଡ଼େ ଦେଖୁଛି ଆଉ କିଛି ନାଇଁ କହବା। ଏଇଟା ମୋର୍ ସାନ ଚାଚି ଧରିଛନ୍ আর ଗେଲ କରିଛନ୍ ତାକେ ସେ ବାହାର କଲାକେ ଦେଖିଲେ ଏଇଟା ମୋର୍ ସିଷ୍ଟର ଆସିଲା ଇହାଦେ। ଦେଖୁନ୍ ଏଇଟା ସବୁ ଆମେ ରେଡ଼ି ହେଇ ସାରିଲୁନ। ଏଇଟା ରେଡ଼ି ହେଇ ସାରିଲା ପରେ ଇହାଦେ ଯିମା ପ୍ରହରୀ ଦେଖି ଷୋହଳ ପ୍ରହରୀ ନାମ ଯଜ୍ଞ ତେତେଲ ପଡ଼ା ଦେଖି ଯିବାର ଅଛି। ଏଇଟା ବାହାରିଲୁନ ସବୁ ଲୋକ ମୁଇଁ ମୋର୍ ବେଟା ରଚନା ବୋଲି ବାହାରିଲୁନ। ଏଇଟା ରଚନା ୟେଲୋ କଲର୍ ଶାଢ଼ୀ ସାଙ୍ଗେ ୟେଲୋ କଲର୍ ରୋଜ୍ ଗୁଟେ ମ୍ୟାଚିଂ କରିଛନ୍। ଏଇଟା ମୋର୍ ବେଟା ନେ ବୋଲୁଛେ ରଚନାକେ ଚିହ୍ନେଇ ନେବାର୍ କାଣା ଭରୁଛନ୍ ସେ ପର୍ସ ନ ଦେ ଯେ ଏଇଟା ଫେମ୍ପସ୍ ବାବୁର ଲାଗି କପଡ଼ା କୁପଡ଼ି କାଣା ଟିକେ ଧରିଥିସି ବୋଲଛନ୍। ଗୁରସ୍ ବୋତଲ ଟିକେ ଧରିଥିସି ବୋଲଛନ୍ ଛୁଆ ଲୋକ ତ ହେଥିର୍ଲାଗି ଏଇଟା ବବଲିକେ ତମେ ପର୍ସ ଧର ବୋଲଛନ୍। ଇହାଦେ କ୍ୟାପ୍ ପିନ୍ଧି ଦଉଛନ୍ ବାବୁକେ। ଏଇଟା ପିନ୍ଧିନି ହେଲା ଯେ ଫେର୍ ଉଲ୍ଟଉଛନ୍ ଆର୍ ଫେର୍ ପିନ୍ଧଉଛନ୍ ଏଇଟା। ଆଉ ମୋର୍ ବେଟା ଦେଖ ହାତୀବାଲା ଡ୍ରେସ୍ ପିନ୍ଧିଛେ ତାକେ କେନ୍ତା ବଢ଼ିଆ ମାନୁଛେ ଦେଖ ୟେଲୋ କଲର୍ ଡ୍ରେସ୍। ମୁଇଁ ମୋର୍ ବେଟା ଆଉ ରଚନାଙ୍କର ମ୍ୟାଚିଂ କରିଛୁଁ ପୁରା ୟେଲୋ ଯେ ଦୁଇ ମାଆ ପୁରା ମ୍ୟାଚିଂ ହେଇଯାଇଛେ। ମୋର୍ ଟିକେ ଫିକା ହେଇଗଲା ୟେଲୋ ଚଲ୍ବା ଫିର୍ ବି ୟେଲୋ କଲର୍ ତ ମ୍ୟାଚିଂ ଅଛି ନା। ଏଇଟା ମୋର୍ ବେଟାକେ କିସ୍ଟେ ଦେନେ ରଚନା ଇହାଦେ ଫେର୍ ଧରୁଛନ୍। ଇଆଡ଼େ ଦେଖ ବେନି ଦେଖୁଛନ୍ ଏଇଟା ଦେଖ ମୁଇଁ ବାବୁକେ ଧରିକ ଘରୁ ବାହାରିଲିନ। ଏଇଟା ବାହାରି କରି ଇହାଦେ ଏଇଟା ବାହାରକେ ଯାଉଛେ। ବାହାରକେ ଗଲା ପରେ ଏଇଟା ଆମେ ଯିମାନ ବୋଲିକରି ଡାକୁଛେଁ ବବଲି ପଛେ ପଛେ। ଏଇଟା ବାହାରିଲୁନ ଯେ ଏଇଟା ବାଇକ୍ ବାହାର କରିଛେଁ ବୋଲିକରି ଦେଖଉଛେ। ଏଇଟା ଆସ ଏ ଦେଖୁନ୍ ମଝି ଫଟୋ ଗୋଟେ କ୍ଲିକ୍ କରିଛେଁ ମୋର୍ ମା ମୁଇଁ ରଚନା ବାବୁ। ଏଇଟା ମୋର୍ ମା ବାବୁକେ ଧରିଛନ୍ ଜଲ୍ଦି ଜ ବୋଲୁଛନ୍। ଏଇଟା ସନ୍ଧ୍ୟା ହେଲେ ଲେଟ୍ ହେଇଯିବା ବୋଲୁଛନ୍ ଛୁଆ ଗୁଟିକେ ନଉଛୁ ବୋଲଛନ୍ ଫେର୍ ହସୁଛନ୍। ଏଇଟା ମୋର୍ ମା ଏଇଟା ଆମେ ବାହାରିଲୁନ। ଏଇଟା ବାହାରି କରି ଆମେ ରାସ୍ତାରେ ପହଞ୍ଚିଲୁ। ଏଇଟା ଆମ ଗାଁ ରାସ୍ତା ଏ ଯାଉଛୁଁ ଆମେ। ଏଇଟା ଷୋହଳ ପ୍ରହରୀ ନାମ ଯଜ୍ଞ ଦେଖି ଯାଉଛୁଁ। ଏଇଟା ବବଲି ଧରି ନେଇ ଜାଣିଲା ମୋବାଇଲ୍ ଯେ ଏନ୍ତା କରି ନେଇ ଧରନ୍ ଏନ୍ତା କରି ଧରସନ୍ ବୋଲିକରି ବତେଇ ଦଉଛେ। ଏଇଟା ବତେଇ ଦଉଛେ ଆଉ ବବଲିକେ ଏଇଟା କହୁଥିଲି ଏଇଟା ଆଉ ଫେର୍ ଧରଲାକେ ଫେର୍ କିନି ଚୁପ୍ ପଡ଼୍ଲି। ଆଉ ମୁଇଁ ଚଲଉଛେଁ ବାଇକ୍ରେ ଏଇଟା ଯାଉଛୁଁ ଆମେ 4 ଲୋକ ଯାଉଛୁଁ। ଏଇଟା ମୋର୍ ବେଟା ସାଙ୍ଗେ ମୋର୍ ବେଟା ରଚନା ମୁଇଁ ବବଲି କରି ଏଇଟା ଯାଉଛୁଁ ନାମ ଯଜ୍ଞ ଦେଖି। ଆମେ ଏଇଟା ନାମ ଯଜ୍ଞ ପାଖେ ପହଞ୍ଚିଲୁନ। ଦେଖ କେନ୍ତା ମସ୍ତ ଅଛି ଜାଗା ସବୁ। ଏଇଟା ଗୁପଚୁପ୍ ଠେଲା ମାନେ ଖୋଲା ହେଇଛେ। ଏଇଟା ଗୋଟେ ପାର୍ଟି ବାହାରି କରି ଏଇଟା ଯାଉଛନ୍ ନ ଆଉ ଗୋଟେ ପାର୍ଟି ଇହାଦେ ଢୁକିଛନ୍। ଆମେ ଗଲା ବେଲ୍କେ ଏଇଟା ରଚନା ମୋର୍ ବେଟା ଆଉ ବବଲି ଏଇଟା ଯାଉଛନ୍। ଏଇଟା ହେନ୍କେ ଗଲାକେ ପହଞ୍ଚିଲାକେ ଏଇଟା ନଡ଼ିଆ ହେଇଟା ବେଲେ କହେନି ନଡ଼ିଆ ଗୋଟେ ଦିଅ ବୋଲି କହେନି ଯେ ମନ୍ଦିର୍କେ ଯିବାର୍ ଲାଗି ଏଇଟା ଭୋଗ ମାଗ୍ଲି ଯେ ଏଇଟା କହୁଛି ଭାଇଟେ ବସିଥିଲେ। ଏଇଟା ସେ ଭାଇକେ ମାଗ୍ଲୁ ଯେ ଏଇଟା ନଡ଼ିଆ ହେଟେ ଦଉଛନ୍। ନଡ଼ିଆ ହେଟେ ସାରିଲା ପରେ ଭୋଗ ଆଉ ଅଗରବତୀ ସିନ୍ଦୁର ନଡ଼ିଆ କରି ଏଇଟା ନେମୁ ମନ୍ଦିର ଆଉ ଯିମୁ ଏଇଟା ପ୍ରହରୀ ଦେଖି। ଏଇଟା ସେ ପାଖ୍କେ ଆମେ ପହଞ୍ଚିଲୁନ। ଏଇଟା ବବଲିକେ ଆରୁ ବବଲି ରଚନା ମୋର୍ ବେଟା ମୁଇଁ ଭିଡ଼ିଓ କରୁଥିଲି ଏଇଟା ଆଉ ପଛାଡ଼ିକି ବି ଭିଡ଼ିଓ କରୁ। ତାପରେ ଏଇଟା ଭୋଗ ଧରି କର ମୁଇଁ ବବଲି ଆଉ ମୋର୍ ବେଟା କରି ଏଇଟା ଭିତର୍କେ ଗଲୁ ଆଉ ରଚନା ହିଆଡ଼କେ ଗଲେ ସାଇଡ଼୍କେ ଏ ଭିଡ଼ିଓ କରୁଛନ୍। ରଚନା ବାହାରେ ବି ଅଛନ୍ ଆସି ଭିଡ଼ିଓ କରୁଛନ୍। ବେଶୀ ଭିଡ଼୍ ଥିଲେ ଯେ ଆମେ ଏଇଟା ଟିକେ ଅଟକିଥିଲୁ। ଇହାଦେ ବାହାରୁଛୁନ ଏଇଟା ବାହାରକେ ବାହାରିମୁ ଆମେ। ଦେଖୁନ୍ ଏଇଟା ଆମେ ପ୍ରହରୀ ମଣ୍ଡପ ଭିତର୍କେ ଏଇଟା ଢୁକ୍ଲା ପରେ ଏଇଟା ପେନ୍ ଟିକେ ଝିଟି ହେଲି ଆଉ ଗନି। ଏଇଟା ରଚନା ବାହାରେ ଅଛନ୍ ଭିଡ଼ିଓ କରୁଛନ୍। ଭିଡ଼ିଓ କର୍ବାର୍ ଲାଗି ଭିତ୍ରେ ଭିଡ଼୍ ଥିଲେ ଯେ ହେଟା ମୁଇଁ ଟିକେ ଦିଶୁଛେ ହେନ ସାଇଡ଼୍ରେ ଉପ୍ରେ। ଭିତ୍ରେ ବେଶୀ ଭିଡ଼୍ ଥିଲେ ଗୁଟେ ପୂଜା କରୁଥିଲେ ଛୋଟ୍ ଜାଗା ଭିତ୍ରେ ଯେ
ହେଥିଲାଗି ନେଇ ଯାଇଥିଲେ ଆମେ ଟିକେ ବାହାରେ ଥିଲୁ ସାମ୍ନାରେ ସେମାନେ ବାହାରିଲେ ଆମେ ଯିମୁ ବୋଲିକରି ଅଟକିଥିଲୁ ବବଲି ମୁଇଁ ମୋର ବେଟା କରି ଏଇଟା ଢୁକିଛୁ ଏଇଟା ରଚନା ଏଇଟା ମୁଇଁ ଅଛି ଏଇଟା ଭିତରେ ମୁଇଁ ଠିଆ ହେଇଛେ ତାହେଲେ ବେଶୀ ଟାଇମ୍ ଠିଆ ହେଇଥିନି ଇହାଦେ ଗଲି ନ ଭିତରକେ ଗଲି ଇହାଦେ ପୂଜାପୂଜି କରୁଛେ ବାମନ ଉପରେ ଦେଖୁନ୍ କେଡ଼େ ମସ୍ତ ମୂର୍ତ୍ତି ମାନେ ବନା ହେଇଛି କେନ୍ ପୁରା ବହୁତ ବଢ଼ିଆ ବଢ଼ିଆ ବନା ହେଇଛେ ବିଷ୍ଣୁ ଅବତାର କଲ୍କି ଅବତାର କାଣା ମାନେ ବହୁତଟେ ବନା ହେଇଛେ ଉପରେ ବଢ଼ିଆ ଲାଗୁଛେ ଉପର ମନ୍ଦିର ବହୁତ ବଢ଼ିଆ ଲାଗ୍ସି ଆମର ଇନ ପହରି ହେଲେ ତେତେଲପଡ଼ାରେ ପହରି ହେଲେ ବହୁତ ବଢ଼ିଆ ଲାଗ୍ସି ଏଇଟା ବହୁତ ବଢ଼ିଆ କରି ଏଇଟା କରିଛନ୍ ଫିର୍ ଅଧା ବି ହେଇଛି ଆଜି ଅଧା ଅଧା ହେଇଛି କିଛି କଲର୍ ଫଲର୍ ତଲାରେ ନାଇଁ କର୍ବା ତେଲେ ଉପରେ ଉପରେ ଖାଲି ମୂର୍ତ୍ତି ମାନକେ କଲର୍ କରିଛନ୍ ନାଇଁ କରିପାରି ଟାଇମ୍ ପଲେଇ ଆସ୍ଲା ଏଇଟା ହୋଲିରେ ହେସି ସବୁ ବର୍ଷ ହୋଲିରେ ଏକା ହେସି ପ୍ରହରୀ କେନ୍ ବର୍ଷ ବାକି ନ ହୁଏ ସବୁ ବର୍ଷ ହେସି ଲେକିନ୍ ତେତେଲପଡ଼ାରେ ଏଇଟା ତାର ମୂର୍ତ୍ତି ମାନେ ଅଛନ୍ ଅଛି ଦେଖୁନ୍ ବହୁତ ବଢ଼ିଆ ଲାଗୁଛେ କେନ୍ ଗାଁଟା ଗୋଟେ ଢୁକିଥିଲେ ଯେ ବହୁତ ଟାଇମ୍ ପୂଜା କଲା ସେ ମାନେ ବାହାରି ସାରିଲା କିଟା ଆମେ ଭିତରକେ ଢୁକନୁ ଢୁକଲା କିଟା ଆମଟା ପୂଜା କରୁଛେ ଦିଶବାର ନେଇ ବାହାରୁ ଯେ ଭିତର ଟିକେ ସାଇଡ଼୍ରେ ରହିଯାଇଛେ ଏଇଟା ଗୋଟେ ପାର୍ଟି ସବମିଛନ୍ ଆମେ ଆସିଲା ବେଳେ ଯେନ୍ ଦେଖିଲେ ଯେଟା ଗୋଟେ ପାର୍ଟି ବାହାରିଥିଲେ ଆଉ ଏଇଟା ଗୋଟେ ପାର୍ଟି ସବମିଛନ୍ ବହୁତ ବଢ଼ିଆ ନାଚୁଥିଲେ ଡାନ୍ସ କରୁଥିଲେ ପାଖୁ ନାଇଁ ଦେଖି ପାରିନ କାମ ଥିଲା ଟିକେ ହରବର ହରବର ପଳେଇ ଆସିନୁ ତ ଛୁଆ ଇଆଡ଼କେ ଛୋଟ ଅଛେ ଛୁଆ ଯେ ଘରେ ବି କହିଲେ ଜଲ୍ଦି ପଳେଇ ଆସିବ ବୋଲି କରି ଏଇଟା ଆମେ ଗଲୁ ଆଉ ଏଇଟା ଦେଖିଲୁ ଆଉ ଜଲ୍ଦି ଟିକେ ପଳେଇ ଆସିନୁ ଏଇଟା ବେଶୀ ଟାଇମ୍ ନାଇଁ ରହି ଅନ୍ଧାରେ ଛୁଆ ଛୋଟ ଅଛି ବୋଲିକରି ଇଆଡ଼େ ବାଇକ୍ରେ ଥଣ୍ଡା ହବା ମାରବା ବୋଲିକରି ମୋର ମା ବି କହୁଥିଲେ ଯେ ଆମେ ବେଶୀ ଟାଇମ୍ ନାଇଁ ରହିନୁ ଏଇଟା ଦେଖଲୁ ଆଉ ପଳେଇ ଆସିନୁ ଫେର୍ ଆଉ ଏଇଟା ଫେର୍ ଏଇଟା ମାନେ ନାଚୁଛନ୍ ଏଇଟା ଫେର୍ ଗୋଟେ ପାର୍ଟି ଦେଖ୍ମୁ ବୋଲୁଥିଲି ଯେ ରଚନା କହିଲେ ବାବୁ ଶୁଇଦବାନ ଟିକେ ଝୁମରାଲାନ ଯଉନ ବୋଲି କହିଲେ ଯେ ଏଇଟା ଆମେ ଜଲ୍ଦି ଟିକେ ଏଇଟା କଲୁ ଆଉ ପୂଜାପୂଜି କଲୁ ଆଉ ଟିକେ ବୁଲାବୁଲି କଲୁ ଆଉ ପଳେଇ ଆସିନୁ ଦେଖୁନ୍ ଏଇଟା କେନ୍ତା ମୂର୍ତ୍ତି ମାନେ ବନା ହେଇଛେ ମସ୍ତ ଅଛି ସବୁଆଡ଼େ ବଢ଼ିଆ ଲାଗୁଛି ଏଇଟା ମୂର୍ତ୍ତି ଫୂର୍ତ୍ତି ସବୁ ବନା ହେଇଛେ କଲ୍କି ଅବତାର କାକା ଅବତାର ବିଷ୍ଣୁ ଭଗବାନର ମୂର୍ତ୍ତି ପାଖେ ପାଖେ ଦେଖିଥିଲେ ଭଲ ଲାଗିଥିଲା ପାଖୁ ତ ଦେଖି ନେଇ ପାରିନ ଆପଣମାନେ ବି ଆସିବେ ଇନ୍କେ ପହରି ଦେଖି ବହୁତ ବଢ଼ିଆ ଲାଗ୍ସି ହୋଲିରେ ସବୁ ବର୍ଷ ହେସି କାଲିକା ହୋଲି ଅଛେ ତ ଆଜିକା ହେବା କାଲି ହେଲା ଆଜି ହେବା କାଲ୍କେ ସର୍ବା ଏଇଟା ଷୋହଳ ପ୍ରହରୀ ହେସି 2 ଦିନ 3 ଦିନ ହେସି ତ ହେଥିର୍ଲାଗି ଅଷ୍ଟପ୍ରହରୀ ଗୋଟେ ଦିନ ହେସି 2 ଦିନ ହେସି ଆଉ 16 ପ୍ରହରୀ 3 ଦିନ ହେସି ତ କାଲିକା ହୋଲି ଅଛେ କାଲି ସର୍ବା ସର୍ଲା ପରେ ଏଇଟା ହୋଲି ହୋଲି ଖେଲ୍ମା ଇନ ଆଉ ଏଇଟା ଆମେ ଯାଇଥିଲୁ ପ୍ରହରୀ ଦେଖି ଏଇଟା ମୁଇଁ ଆସ୍ଲାକେ ବାହାରକେ ଆସ୍ଲାକେ ଏଇଟା ପାଖୁ ଦେଖଉଛେ ମୁଇଁ ସବୁଆଡ଼କେ ଦେଖଉଛେ ଏଇଟା ରଚନା ବବଲି ମୋର ବେଟା ସମସ୍ତଙ୍କୁ ଏଇଟା ଆଉ ଲେଡ଼ିଜ୍ ମାନେ ବି ଦେଖି ଆସିଥିଲେ ମ୍ୟାଡ଼ମ୍ ମାନେ ଏଇଟା ବସିଛନ୍ ଦେଖଉଥିଲି ସବ୍କେ ସବୁଆଡ଼କେ ଟିକେ ଟିକେ ଦେଖଉଥିଲି ଦେଖୁନ୍ ଆଇସ୍କ୍ରିମ୍ ବାଲାଟେ ବି ଅଛେ ଏ ଦୁକାନ୍ଟେ ଯେନ୍ ଦେଖିଲେ ଖେଳନା ଦୁକାନ୍ ହେନୁ ଆମେ ଖେଳନା ନେନୁ ମୋର୍ ବେଟା ଏଇଟା ମୋର୍ ବେଟା ଆଉ ମୁଇଁ ବବଲି କରି ଯାଇଥିଲୁ ଭିତରକେ ଏଇଟା କେତେଟା ଟିକା ଦେଇଛେ ଦେଖୁନ୍ ବାମୁନ୍ ପୁରା କେତେ ଦେଇଯାଇଛେ ଏଇଟା ବବଲି ରଚନା ମୋର୍ ବେଟା ମୁଇଁ ଘର ଅଛୁ ଇନ ଠିଆ ହେଇଛୁ ଦେଖୁଥିଲି ଦେଖୁନ୍ ଏଇଟା ମଝି ମଝି ମୁଁ ପିକ୍ଟେ ଉଠେଇ କରି ଛାଡ଼ି ଦେଇଛେ ଏଇଟା ଭଲ ଦେଖୁନ୍ ତାପରେ ଏଇଟା ଆସ୍ଲୁ ଏଇଟା ଆଇସ୍କ୍ରିମ୍ ବାଲା ନିକେ ଆଇସ୍କ୍ରିମ୍ ବାଲା ଏଇଟା ଚିହ୍ନା ଜନାରେ ଯେ ହାତ ମିଲାଲେ ଆଉ ଏଇଟା କେ ଆଇସ୍କ୍ରିମ୍ ଖାଇବ କେନ୍ଟା ବେଲାକେ ଏଇଟା ଚୋକୋବାରର ଆଇସ୍କ୍ରିମ୍ 2ଟା ମାଗ୍ଲୁ 10 ବାଲା ରଚନା ନାଇଁ ଖନ୍ ବାବୁକେ ଟିକେ ଥଣ୍ଡା ହେଇଛେ ଆଉ ଫିର୍ ଛୁଆ ଛୋଟ ଅଛେ ହେଲେ ସେ ନାଇଁ ଖନ୍ ଯେ ମୁଇଁ ଆର୍ ମୋର୍ ବବଲି ଲାଗି ଏଇଟା ମାଗ୍ଲୁ ମୋର୍ ସିଷ୍ଟର ଲାଗି ମୁଇଁ ଆର୍ ମୋର୍ ସିଷ୍ଟର ଖାଇଲୁ ଆଉ ସେ ଆଇସ୍କ୍ରିମ୍ ବାଲା ଏଇଟା ପଚରୁଥିଲେ ପଇସା ଦେଲି ଯେ ଫିର୍ ଛିନ୍ଲେ ଆଉ ଏଇଟା ରଖ୍ଲେ ଆଉ ଏଇଟା କଥା ହଉଥିଲୁ ଆଇସ୍କ୍ରିମ୍ ବାଲା ସାଙ୍ଗେ ସେ ତ ଏଇଟା ମୋର୍ ବେଟାକେ ଟିକେ ଚଟେଇ ଦଉ ଆଇସ୍କ୍ରିମ୍ ବେଣି ଯେଟା ଚାଟୁଛେ ଆଉ କେନ୍ତା ଖାଉଛେ ଦେଖୁନ୍ କେନ୍ତା କେନ୍ତା କରୁଛେ ଏଇଟା ବବଲି ଖାଉଛେ ଏ ତାର୍ ମୁହଁକେ ପୁରା ଥଣ୍ଡା ଲାଗି କେନ୍ତା କରୁଛେ ଦେଖୁନ୍ ଖାଇନି ଯାବା ପୁରା କାପୁଲ୍ କାପୁଲ୍ କରୁଛେ ସେ ଆର୍ ଖାଉଛେ ଏଇଟା ରଚନା ମୁଇଁ ମୋର୍ ବେଟା ବବଲି କର ଅଛୁ ଇନ ଆଉ ଏଇଟା ଖାଉଥିନୁ ଏଇଟା ଦେଖୁନ୍ ମୁଇଁ ତାପରେ ମୋର୍ ବେଟାକେ ଟିକେ ଖୁଆଲା କରିଦେଲୁ ଆଉ ଫେର୍ ଆନ୍ଲି ଆର୍ ମୁଇଁ ଏଇଟା ଖାଉଛେ ଏଇଟା ଫେର୍ ରଚନା ଟିକେ ଦେଖୁନ୍ ବୋଲିକରି ମାଗ୍ଲେ ଯେ ଫେର୍ ଟିକେ ଦେଲି ଯେ ହେନ୍ତା ଆଇସ୍କ୍ରିମ୍ ନାଇଁ ଖ ବୋଲୁଛନ୍ ପୁଛି ଦଉଛନ୍ ଫେର୍
এটা ମୁଇଁ ଆର୍ ବବଲି କରି ଖାଉଛୁ ଆର୍ ମୋର୍ ବେଟା ରଚନା ନାଇଁ ଖାଇବାର୍ ଥଣ୍ଡା ହଉଛି ସେମାନକେ ମା ପୁଅ ଦୁଇଟାକେ ନାଇଁ ଖାଇ ଦେଖୁନ୍ ଏଇଟା ଖେଳନା ଦୋକାନ ଆସନୁ ଦେଖ এটা ବଲ୍ଟେ ମାଗଲି ମୁଇଁ ଯେ ଏଇଟା ରେଡ୍ କଲର୍ ବଲ୍ଟେ ନଉ ବୋଲି କହେନି ବାବୁର୍ ଲାଗି ରେଡ୍ କଲର୍ ମାଗନି ଫେର୍ ଝୁନଝୁନିଆଟେ ମାଗନି ଇନୁ ଫେର୍ ଝୁନଝୁନିଆ ବଲ୍ ଧରି କର ଆମେ ଇନୁ ଫେର୍ ଗଲୁ ଅଲଗା ଆଡ଼େ ବୁଲବାର୍ ଲାଗି ଦେଖୁନ୍ ଏଇଟା ଅଲଗା ଆଡ଼େ ଆମେ ଯାଉଛୁ ଏଇଟା ଭିଡ଼ିଓ ଟିକେ କରସି ବୋଲି ଏଇଟା ବେଲୁନ୍ କିଣବାର୍ ଲାଗି ଯାଉଛୁ ଏଇଟା ବେଲୁନ୍ଟେ ନେଇ ଦେମି କାଁବାର ଲାଗି ରଚନା ନାଇଁ ବୋଲ ଦେଖୁନ୍ ଏଇଟା ଫଟୋ କ୍ଲିକ୍ କରବାର୍ ଲାଗି ମୁଁ କରୁଛେ ସବୁ ଭିଡ଼ିଓ ଆମେ ବେଲୁନ୍ କିଣ ଦେଖୁନ୍ ଏଇଟା ଆମେ ବେଲୁନ୍ କିଣବାକେ ଆସିଲୁ ବେଲୁନ୍ ଗୋଟେ ନେଇଦମା ମୋର ବେଟାର ଲାଗି ବୋଲି କରି ଏଇଟା ବେଲୁନ୍ କିଣିନୁ ଆମେ ଆଉ ଇଆଡ଼େ ସିଆଡ଼େ ଟିକେ ଦେଖୁଛେ ଭିଡ଼ିଓ ଟିକେ କରୁଛେ ଦେଖୁନ୍ ବିଷ୍ଣୁ ଭଗବାନର ଦେଖୁନ୍ ବିଷ୍ଣୁ ଭଗବାନ ରଥରେ ଯାଉଛନ୍ ଦେଖୁନ୍ ଏଇଟା দেখুন এটা আমি কিনলু ଆଉ পলে আসছুন হেন নাই খাওন বেন আর কিনলু সমোসা ଆଉ କଚୋଡ଼ି କିଣିଲୁ ଏଇଟା ମୁଇଁ ବିରି ବଡ଼ା ମାଗୁଥିଲି ଯେ ନାଇଁ କହିଲେ ଯେ କଚୋଡ଼ି ମାଗିଦେଲି ରଚନା କଚୋଡ଼ି ପସନ୍ଦ କହିଲେ ତ କଚୋଡ଼ି দেখুন এটা ববলি জুস পিমি বেলা যে জুস পিমা চালবেনি ଆଉ ফের এটা মাগি আসছে জুস পিমা বলি করে এটা ধরি করে আসলে এটা মুই রচনা ଆଉ ବବଲି ଆଉ ମୋର୍ ବେଟା করে আসলু এটা চারটা লোক জুস দুইটা মাগলু ସେମାନେ দুই মা পুতো ନାଇଁ ପିଅନ୍ দুই ବାବୁକେ ଥଣ୍ଡା ହଉଛେ বা ଫେର୍ ପିଇଦେଲେ ରଚନା ଫେର୍ ବାବୁକେ ବି ଥଣ୍ଡା ହେଇଯିବାର୍ ବା ରଚନାକେ ବି ଥଣ୍ଡା ହେଇଯିବାର ରଚନାକେ ବି ଟିକେ ଥଣ୍ଡା ହଉଛେ ତ ଫେର୍ ଏଇଟା ଜୁସ୍ ଆମେ ଦୁଇ ଲୋକ ପିଇଲୁ ଆଉ